ନମସ୍କାର ସାଙ୍ଗମାନେ, ରୀନା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଚିଲିକାର କୁଣ୍ଡଳ ମାଛ ଆଉ ଆଳୁ ଝୋଳ କରିବି। କୁଣ୍ଡଳ ମାଛ ଆଳୁ ଝୋଳ ତରକାରୀ ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଆଉ କେମିତି ବନାଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ମୁଁ କିଛି ଆଳୁକୁ ଏଇଭଳି ବଡ଼ ବଡ଼ କରିକି କାଟି ଦେଇଛି ଚୋପା ଛଡ଼େଇକି। 2ଟା ପିଆଜକୁ ଏଇଭଳି ମୁଁ ପେଷ୍ଟ କରିକି ନେଇଯାଇଛି। 2ଟା ଟମାଟୋ ବି ପେଷ୍ଟ କରିକି ନେଇଛି। କିଛି ଅଦା ନେଇଛି କାଟିକି, କିଛି ରସୁଣ ନେଇଛି, କିଛି ଶୁଖିଲା ଲଙ୍କା ନେଇଛି, 2 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା ନେଇଛି, 3ଟା କଞ୍ଚା ଲଙ୍କା ନେଇଛି, କିଛି ଧନିଆ ପତ୍ର କାଟିକି ନେଇଛି, କିଛି କାଶ୍ମୀରୀ ଚିଲି ପାଉଡ଼ର ନେଇଛି, ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଆଉ ମାଛ ତରକାରୀ ବନେଇବା ପାଇଁ ମୁଁ କିଛି ସୋରିଷ ତେଲ ନେଇଛି। କୁଣ୍ଡଳ ମାଛ ତରକାରୀ ବନେଇବା ପାଇଁ ପ୍ରଥମେ ମୁଁ ମସଲା ପେଶି ଦେଉଛି। ରସୁଣ, ଅଦା, ଶୁଖିଲା ଲଙ୍କା, ସୋରିଷ, ଜିରା ଆଉ କଞ୍ଚା ଲଙ୍କାର ପେଷ୍ଟ ବନେଇ ଦେଉଛି ମୁଁ। ଦେଖନ୍ତୁ, କୁଣ୍ଡଳ ମାଛକୁ ଏଇଭଳି ମୁଁ କାଟିକି ଧୋଇକି ନେଇଯାଇଛି। ଏଇଟା 1 କେଜି ମାଛ ଅଛି। ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଏବେ ମୁଁ ଲୁଣ ପକାଇ ଦେଉଛି। ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଏବେ ମୁଁ ମାଛରେ ଲୁଣ ହଳଦୀ ଭଲ ଭାବରେ ଗୋଳେଇ ଦେଇଛି। ଆକୁ ମୁଁ 10 ମିନିଟ୍ ରଖିଦେଉଛି। ଏବେ ମୁଁ ମାଛରେ ଲୁଣ ହଳଦୀ ଗୋଳେଇକି ରଖିବାର 10 ମିନିଟ୍ ହେଇସାରିଲାଣି। ମୁଁ ଏବେ ଆକୁ ଭାଜିଦେବି। ଏଠି ମୁଁ ମାଛ ଭାଜିବା ପାଇଁ ଗୋଟେ ତାୱା ବସେଇ ଦେଇଛି। ତାୱା ଗରମ ହେଇସାରିଲାଣି। ମୁଁ ଏଥିରେ ତେଲ ପକାଇ ଦେଉଛି। ଯେକୌଣସି ନନଭେଜ୍ ବନେଇବେ ଆପଣମାନେ ସୋରିଷ ତେଲରେ ହିଁ ବନେଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ତେଲ ଗରମ ହେଇସାରିଲାଣି। ମୁଁ ଏଥିରେ ମାଛ ଦେଇଦେଉଛି। ଏଇଭଳି ମୁଁ ମାଛ ଦେଇଦେଇଛି ତାୱାରେ। ଏବେ ମାଛର ଗୋଟେ ପଟ ଫ୍ରାଏ ହେଇସାରିଲାଣି। ମୁଁ ଆର ପଟ ଓଲଟେଇ ଦେଉଛି। ଏଇଭଳି ମୁଁ ସବୁତିକ ମାଛ ଫ୍ରାଏ କରିକି ବାହାର କରିଦେବି। ଏବେ ମୁଁ ମାଛ ତରକାରୀ ବନେଇବି। ଏଥିରେ ମୁଁ କଡ଼େଇରେ ତେଲ ଦେଇଦେଉଛି। ପ୍ରଥମେ ମୁଁ ଆଳୁକୁ ଫ୍ରାଏ କରିଦେଉଛି। ଏବେ ଦେଖନ୍ତୁ, ଆଳୁ ହାଲକା ବ୍ରାଉନ୍ କଲର୍ ହେଇଗଲାଣି, ଭଲ ଭାବରେ ଫ୍ରାଏ ହେଇଗଲାଣି। ମୁଁ ଏବେ ଆକୁ ବାହାର କରିଦେଉଛି ପ୍ଲେଟ୍କୁ। ଏବେ ମୁଁ କଡ଼େଇରେ ତେଲ ଦେଇଦେଉଛି ତରକାରୀ ବନେଇବା ପାଇଁ। ଏବେ ମୁଁ ଏଥିରେ ତେଲ ଦେଇଦେଇଛି। ଏଥିରେ ମୁଁ ପେଷ୍ଟ କରିକି ରଖିଥିବା ପିଆଜକୁ ପକାଇ ଦେଉଛି। ଏବେ ମୁଁ ଏଥିରେ କାଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଉଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏବେ ମୁଁ ପେଷ୍ଟ କରିକି ରଖିଥିବା ମସଲାକୁ ଏଥିରେ ପକାଇ ଦେଉଛି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଏବେ ମୁଁ ଏଥିରେ ପେଷ୍ଟ କରିକି ରଖିଥିବା ଟମାଟୋକୁ ପକାଇ ଦେଉଛି। ଏବେ ଦେଖନ୍ତୁ, ମସଲା ଭଲ ଭାବରେ ଫ୍ରାଏ ହେଇସାରିଲାଣି। ମୁଁ ଏଥିରେ ଭାଜିକି ରଖିଥିବା ଆଳୁକୁ ପକାଇ ଦେଉଛି। ଏବେ ମସଲାରେ ମୁଁ ଆଳୁ ଭଲ ଭାବରେ କଷେଇ ସାରିଲାଣି। ଏଥିରେ ମୁଁ ଏବେ ପାଣି ଦେଇଦେଉଛି। ଏଥିରେ ଆପଣମାନେ ଯେତିକି ଝୋଳ ରଖିବେ ସେ ଅନୁସାରେ ପାଣି ଦେବେ। ଏବେ ଦେଖନ୍ତୁ, ତରକାରୀ ପୁରା ଭଲ ଭାବରେ ଫୁଟି ଆସିଲାଣି। ମୁଁ ଏଥିରେ ଭାଜିକି ରଖିଥିବା ମାଛକୁ ପକାଇ ଦେଉଛି। ସବୁ ମାଛକୁ ମୁଁ ଏଇଭଳି ପକାଇ ଦେଉଛି। ଏବେ ଦେଖନ୍ତୁ, ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ତରକାରୀ ରେଡ଼ି ହେଇସାରିଲାଣି। ମୁଁ ଏଥିରେ ଧନିଆ ପତ୍ର ପକାଇ ଦେଇଛି। ଏବେ ଦେଖନ୍ତୁ, କୁଣ୍ଡଳ ମାଛ ଆଉ ଆଳୁର ଝୋଳ ମୁଁ ବନେଇ ଦେଇଛି। ଆପଣମାନେ ଏଇଭଳି ମୋ ରେସିପି ଦେଖିକି ଘରେ ବନେଇବେ ଆଉ ଟେଷ୍ଟ କରିକି କହିବେ କେମିତି ଲାଗୁଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।